ବ୍ରହ୍ମପୁରରେ ଅଭିନବ ଉପାୟରେ ଚାଲିଛି ସୁନା ଲୁଟ୍। କିଛିଦିନ ହେଲା ବ୍ରହ୍ମପୁରରେ ବରିଷ୍ଠ ନାଗରିକମାନଙ୍କଠାରୁ ପୋଲିସ ଓ ସିବିଆଇ ପରିଚୟ ଦେଇ ସୁନାଗହଣା ଲୁଟ୍ କରୁଛନ୍ତି ଅଭିଯୁକ୍ତ। ଗତକାଲି ଭୁବନେଶ୍ୱରରୁ ବାହାଘର ଭୋଜିରେ ଯୋଗ ଦେବା ପାଇଁ ଆସିଥିବା ବୃଦ୍ଧ ଦମ୍ପତି ଭାସ୍କର ପାତ୍ର ଏବଂ ରାଜକୁମାରୀ ପାତ୍ରଙ୍କଠାରୁ ଜୟପ୍ରକାଶ ନଗର ଛକରେ କିଛି ଲୁଟେରା ନିଜକୁ ସିବିଆଇ କର୍ମଚାରୀ ପରିଚୟ ଦେବା ପରେ ସେ ଦମ୍ପତିଙ୍କୁ କହିଥିଲେ ଯେ ଆଗରେ ପୋଲିସର ସୁନା ଯାଞ୍ଚ ହେଉଛି, କହି ସେମାନଙ୍କଠାରୁ ସୁନା ଅଳଙ୍କାର ନେଇଯାଇଥିଲେ ଓ ରାସ୍ତାରେ ପାର ହେବା ପରେ ଆପଣଙ୍କ ସୁନା ଗହଣା ଫେରାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ସେମାନଙ୍କୁ ବାଲିଗୁଡ଼ି ଥିବା କାଗଜ ପ୍ୟାକେଟ ଧରାଇ ଦେଇ ଉକ୍ତ ସୁନା ନେଇ ମୋଟରସାଇକେଲରେ ଚମ୍ପଡ଼ ମାରିଥିଲେ ଅଭିଯୁକ୍ତ। ଏପରି ଅଭିନବ ଉପାୟରେ ସୁନା ଚୋରି ବ୍ରହ୍ମପୁରରେ କିଛିଦିନ ହେଲା ଲଗାତାର ଚାଲିଛି। ଏହା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସହ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ଏହି ଲୁଟେରାକୁ ଧରିବାକୁ ହେଲେ ସହରବାସୀଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏହାସହ କୌଣସି ଅଜଣା ବ୍ୟକ୍ତି ଯଦି ନିକଟକୁ ଆସି ପୋଲିସର ପରିଚୟ ଦିଅନ୍ତି ତେବେ ପାର୍ଟି କରି ସ୍ଥାନୀୟ ଲୋକଙ୍କ ସହ ମିଶି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବା ପାଇଁ ବ୍ରହ୍ମପୁର ପୋଲିସ ଅନୁରୋଧ କରିଛନ୍ତି। ହଠାତ୍ ହଠାତ୍ ମୋ ଦୋକାନରେ ବସିଛି, ସେ ବୁଢ଼ି ଚିଲେଇଲା, ମୋର ନେଇଗଲା ନେଇଗଲା, କ'ଣ ହେଲା ପାଖକୁ ଗଲେ ଦେଖିଲେ କ'ଣ ହେଲା ମା ନା ମୋତେ ବାପା କେମିତି କାର୍ ଗୋଟେ ଦେଖେଇଲା, ସିବିଆଇରୁ ଆସିଛୁ ଆଉ ଆପଣଙ୍କ ସୁନା ସୁରକ୍ଷା ଦିଆଯାଉ, ଆଉ ଆଗରେ ଚେକିଂ ଚାଲିଛି, ଆପଣ ସୁନା ଯାକ ବ୍ୟାଗ୍ ରଖିଦିଅନ୍ତୁ, ବ୍ୟାଗ୍ ରଖିଦିଅ। ସେ କହିଲା ମୋ ପାଖି ଥିଲେ, ସେ ହଠାତ୍ ଗୋଟେ ପେପର୍ଟି ଦେଲେ, ପେପର୍ରେ ସୁନା ଜଲ୍ଦି କାଢ଼ନ୍ତୁ ଆଗରେ ଚେକିଂ କରି, ସେ କ'ଣ କଲା ସୁନା କାଢ଼ି ଦେଲା, ରଖିଲା ଭିତରେ ସେ ସୁନା କ'ଣ କଲା, ସେ ବ୍ୟାଗ୍ରେ ବ୍ୟାଗ୍ ରଖନ୍ତୁ ଜଲ୍ଦି ରଖିଲା ଭିତରେ, ସେ ସୁନା କ'ଣ ରଖି ସେ ଆଉ ଗୋଟେ ପୁରା ତା ପାଖରେ ରଖିଦେଇଛି, ସେ ସୁନାଟା ସେଇ ମୁଣା ରଖିଛି, ସେ ପୁଟରେ ଗୁଡ଼ି ଯାକ ଅଛି, ଆଉ ସେ ଯେତେବେଳେ ଚିଲା ଗୁଡ଼ି ସୁନା ସୁନା କରେ, ଆମେ ଦେଖିଲୁ କ'ଣ ହେଲା ଚିଲଉଛି ଗୁଡ଼ି, ପାଖକୁ ଗଲା ତିନି ଗୋଟେ ବାଇକ୍ରେ ତିନି ଜଣ, ଗୋଟେ ବାଇକ୍ ଆଗରେ ଷ୍ଟାର୍ଟରେ ଥିଲା ଆଉ ଜଣେ ମଝିରେ ଥିଲା, ଆଉ ଜଣେ ବସି ତିନି ଜଣ ବସିକି ଇଦା ଇଞ୍ଜିନିୟର ସ୍କୁଲ ପଟୁ ଦେଉଥିଲେ। ସେଇଠି ଆମେ ଯାଉଥିଲୁ, ସେ ଡାକିଲା ସିବିଆଇ କାର୍ଡ଼ ଦେଖେଇକିରି, ଆଙ୍କୁ ଭଲ ଆମ ହସ୍ପିଟାଲ ହଜବେଣ୍ଡ କଥା ଶୁଣିଲେନି ଶୁଣିଲେନି, ସେ କହିଲେ ହଁ ଦେଇଦିଅ କାଢ଼ ବୋଲି କାଢ଼ିବାକୁ କହିଲା। ତା'ପରେ ତ କ'ଣ ସିଏ କ'ଣ ମିଷ୍ଟର କ'ଣ କହିଲେ, ସେ ପୋଡ଼ା ବାନ୍ଧିଲା, କହିଦେଇଛି ପୋଲିସରେ ସବୁ କହିଦେଇଛି, ଆଉ କ'ଣ କହିବି, ନେଇକିରି ଚମ୍ପଟ ହେଇଗଲା, କ'ଣ କରିବି, ଟାଇମ୍ ଫାଇମ୍ ମୋର ମନେ ନାହିଁ, 10ଟା 11ଟା ଭିତରେ ହବ କ'ଣ।